ଦଶମ ଶ୍ରେଣୀ ନାବାଳିକା କୋଳରେ ଛଅ ମାସର ଶିଶୁ ଖେଳକୁଦ ବୟସରେ ନାବାଳିକା ମୁଣ୍ଡ ଉପରେ ଶିଶୁର ବୋଝ ନ୍ୟାୟ ଅପେକ୍ଷାରେ ନାବାଳିକା ସୁନ୍ଦରଗଡ଼ ସବଡେଗା ବ୍ଲକ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା ନାବାଳିକା ଜଣକ ଜଣେ କୃତି ଛାତ୍ରୀ ତେବେ ଏତିକି ନୁହେଁ ରାଜ୍ୟ ସ୍ତରରେ ଅନେକ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ସଫଳତା ହାସଲ କରିଛନ୍ତି କିନ୍ତୁ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ପୀଡ଼ିତା ଜଣକ ଗର୍ଭବତୀ ହୋଇଥିଲେ ଆଉ ଏହା ଜାଣିବା ପରେ ପ୍ରେମିକ ଜଣକ ଫେରାର ହୋଇଯାଇଥିଲେ ଅନ୍ୟପଟେ ଗର୍ଭପାତ ପାଇଁ 20,000 ଟଙ୍କା ଆବଶ୍ୟକ ଥିବାରୁ ଶେଷରେ ପ୍ରସବ କରିଥିଲେ ନାବାଳିକା ତୋର ସେମାନେ ବିହା ଭିତରେ କେନ ରଖିବି କହିକରା କହୁଥାଏ ମୋ ସାଙ୍ଗେ କଥା ନେଇ ଲାଗବ ହେଲେ ଖମ୍ଭାନୁ ଡେଗି ଦେବି କରିବି ହେ କରିବି କହୁଥାଏ ଆଉ ଡରଉଥାଏ ଆସିଥାଏ ବେଲେ ଭୁଲ ତ କରିଛେ ଲେକିନ୍ ମୁଇଁ ନି ରଖେ ଏଖନ୍ କହିକରା କହିଲା ଏଇ ମାଆ ଘରେ ଥିବି ଆଉ ପଢ଼ିବି ଆଉ ଚାକିରି କରିବି ଆଉ ଛୁଆ କି ନେନ ଦେଖିବି ତାକେ ଥାନା ରଖବାର କଥା ଅନ୍ୟପଟେ ନାବାଳିକାଙ୍କ ପ୍ରସବ ସମ୍ପର୍କରେ ଶିଶୁ ସୁରକ୍ଷା ଅଧିକାରୀ କି ପୋଲିସଙ୍କ ପାଖରେ ଖବର ନାହିଁ ଡାକ୍ତରଖାନା ରିପୋର୍ଟରେ ନାବାଳିକାର ବୟସ 18 ଲେଖାଯାଇଥିବା ବେଳେ ମମତା କାର୍ଡରେ 37 ଲେଖାଯାଇଛି ଆଉ ଏହା ହେଉଛି ବର୍ଥ ସାର୍ଟିଫିକେଟ୍ ଯେଉଁଥିରେ ନାବାଳିକାଙ୍କ ବୟସ 17 ବର୍ଷ ତେବେ ନାବାଳିକାଙ୍କ ସମ୍ପର୍କରେ ଖବର ପାଇବା ପରେ ଏକ ଟିମ୍ ନାବାଳିକାଙ୍କ ଘରକୁ ଯାଇ ତଦନ୍ତ କରିବ ସେହିପରି ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ବୋଲି ସେ କହିଛନ୍ତି ସେ ଆସିଛି ପେନ୍ ହେଇକରି ଆସିଛି ଏଇଟା 18 May 2000 ରାତି 1:10 ତା'ର ଡେଲିଭରି ହେଇଛି ତା'ର ପୁରା ଟର୍ନ ପ୍ରେଗନେନ୍ସି ଥିଲା ଡେଲିଭରି ପେନ୍ ହେଇକି ଆସିଥିଲା ଆମେ ଡେଲିଭରି କରୁଛୁ ଏଠି ଆଉ ତା'ର ବାତ ରିପୋର୍ଟ ପାଇଁ ଆମେ ମ୍ୟୁନିସିପାଲିଟିକୁ ସବୁ ଇନଫର୍ମ କରୁଛୁ ନାଇଁ ବହୁତ କମ୍ ଛିନ୍ଦି ତ ପ୍ରାୟ ମାନେ କେଉଁ ବସ୍ରେ ଗୋଟେ ଦେ ଆସୁଥିଲେ ଆସୁଥିବେ ତ ମନା ହେଇନି ସେଗୁଡ଼ାକ ନାଇଁ ପୋଲିସକୁ ଜଣା ହେଇନି ଏଇଟା ତ 18 ବର୍ଷ ତ ଲେଖା ହେଇଛି ତା'ର ଫାଟ ନମ୍ବର ଅଛି ସେତେବେଳେ ଚେକଅପ୍ ହେଲା ବୋଧେ 17 ହେଇଥିବ ପରେ 18 ବି ହେଇଯାଇଥିପାରେ ତା'ର ମୁଁ ମୋ ଟିମ୍ ପଠେଇବି ଆମେ ଯିବୁ ପିଲା ସେ ଯେଉଁ ଝିଅକୁ କାଉନସିଲିଂ କରିବୁ ଯଦି ଝିଅ ଚାହିଁବ ଯେ ଛୁଆକୁ ରଖିବା ପାଇଁ ମାଆ ଝିଅ ଉଭୟ ରହିବା ପାଇଁ ତାଙ୍କ ଘରେ ନ ରଖିଲେ ଆମେ ସ୍ୱାଧାର ହୋମ୍ DSWଙ୍କ ଅଣ୍ଡର ଅଛି ଆମେ ସ୍ୱାଧାର ହୋମ୍ରେ ମଧ୍ୟ ତା'ର ରଖିବାର ବ୍ୟବସ୍ଥା କରିବୁ ଏବଂ ଅପରପକ୍ଷରେ ଯିଏ ଦୁଷ୍କର୍ମ କରିଛି ଦୁଷ୍କର୍ମକାରୀ ଯିଏ ତା ନାଁରେ ଆମେ ଚାହିଁବୁ କେସ୍ କରିବା ପାଇଁ ଏବଂ ଆଉ ଯଦି ଭିକ୍ଟିମ୍ କମ୍ପେନ୍ସେସନ୍ ଯାହା ଆକ୍ଟ ଅନୁସାରେ ଯେଉଁ କମ୍ପେନ୍ସେସନ୍ ମିଳିବ ଆମେ ଝିଅକୁ ବି ଦେଇପାରିବୁ ନାବାଳିକାକୁ କେବେ ମିଳିବ ନ୍ୟାୟ ଦୁଷ୍କର୍ମକାରୀକୁ କେବେ ଗିରଫ କରିବ ପୋଲିସ ଗର୍ଭପାତ ପାଇଁ ଯାଇଥିବା ବେଳେ କାହିଁକି ପୋଲିସକୁ ଖବର ଦେଲେନି ମେଡିକାଲ କର୍ତ୍ତୃପକ୍ଷ କାହିଁକି ପ୍ରସବ ବେଳେ ପୋଲିସ କିମ୍ବା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଦିଆଗଲାନି ଖବର ସୁନ୍ଦରଗଡ଼ ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍